ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ବା ଫୁଲ୍ ଷ୍ଟପ୍ ନିହାତି ବିଜେଡି ହିଁ ପକେଇ ପାରିବ। ଦେଖନ୍ତୁ ରାଜନୈତିକ ଦୃଶ୍ୟପଟରେ ଆପଣ ଯେତେବେଳେ ପ୍ରତ୍ୟେକଟି ପ୍ରସଙ୍ଗକୁ ନେଇ ଅନୁଶୀଳନ କରନ୍ତି ସେଠି ଆପଣ ଅଲଗା ଅଲଗା ବିଭିନ୍ନ କାରଣ ଦେଖାଇ ଗୋଟେ ସୁହାଇଲା ଭଳି ବାତାବରଣ ସୃଷ୍ଟି କରିବାର ଏଥିରେ କୌଣସି ପ୍ରକାର କାହା ପାଇଁ ଦ୍ୱନ୍ଦ୍ୱ ନଥାଏ। ଆପଣ ଯେଉଁ ଦୃଷ୍ଟିକୋଣରୁ ଦେଖିବେ ଏବଂ ଆମେ ଯେଉଁ ଦୃଷ୍ଟିକୋଣରୁ ଦେଖିବୁ ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା। ଯେଉଁ କଥା ଆମ ଦଳର ବରିଷ୍ଠ ନେତ୍ରୀ କହିଲେ, ମାନ୍ୟବର ମନ୍ତ୍ରୀ କହିଲେ, ଯେ ଗୋଟିଏ ରାଜନୈତିକ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ ଏବଂ ଆମ ଦଳ ଅର୍ଥାତ୍ ବିଜୁ ଜନତା ଦଳ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଏହା ଆମର ଏକମାତ୍ର ଏଜେଣ୍ଡା ନୁହଁ। ଆମର ବର୍ତ୍ତମାନ ସମୟର ଏଜେଣ୍ଡା କ'ଣ? ଆମର ଏଜେଣ୍ଡା ହେଉଛି 2019 ମସିହାରେ ଆମେ ଯେଉଁ କଥାଗୁଡ଼ିକ କହିଥିଲୁ ତାକୁ ପାଳନ କରିଛୁ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇଛୁ। ଆଉ ନିର୍ବାଚନ ଇସ୍ତାହାରରେ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏ ତାର ନିର୍ବାଚନ ଇସ୍ତାହାରକୁ ପ୍ରଥମ ଦିନରୁ ହିଁ କ୍ୟାବିନେଟ୍ରେ ପାରିତ କରାଇଥିଲା, ଅର୍ଥାତ୍ ତାହା କେବଳ ଆମ ପାଇଁ ଗୋଟିଏ ପ୍ରତିଶ୍ରୁତି ନଥିଲା। ସେ ବହିରେ ଅର୍ଥାତ୍ ନିର୍ବାଚନ ଇସ୍ତାହାରରେ କୁହାଯାଇଥିବା ପ୍ରତ୍ୟେକଟି ଶବ୍ଦକୁ ସତ ବୋଲି ପ୍ରମାଣିତ କରିବା ପାଇଁ ଆମେ ଉଦ୍ୟମ କରିଛୁ, ଆଉ ତାର ହିଁ ରିପୋର୍ଟ ଆମେ ଦଉଛୁ। ପ୍ରତିଶ୍ରୁତି ପୂରଣ ନ ହେବା ଯାଏ କେହି ନିର୍ବାଚନ ହେବନି କି ଅର୍ଥାତ୍ ସମୟ ହେବ କି, କଥା ସେୟା ନୁହଁ। ଆମ ପାଇଁ ପ୍ରାଥମିକତା କ'ଣ? ଆମ ପାଇଁ ପ୍ରାଥମିକତା ହେଉଛି ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତ୍ୟେକଟି କଥାକୁ ପୂରଣ କରିବା। ସେଇ ଲାଇନ୍ରେ ଆପଣ ଦେଖନ୍ତୁ, ଯେତେବେଳେ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂରଣ ହେଉଛି ସେତେବେଳେ ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦଉଛନ୍ତି, ଯଦି ବି ପୂରଣ କରିନାହାନ୍ତି ତାହେଲେ ପୁଣି ଥରେ ଆପଣଙ୍କୁ ସୁଯୋଗ ଦରକାର। କଥା ହେଉଛି ସେୟା ନୁହଁ, ଆମେ କହିଥିଲୁ ଯେ ପାଞ୍ଚ ବର୍ଷ ଭିତରେ ଆମେ ଏହିସବୁ ପ୍ରସଙ୍ଗକୁ ପୂରଣ କରିବୁ, ଆମେ ପୂରଣ କରିଛୁ, ଆଉ ତାର ରିପୋର୍ଟ କାର୍ଡ ଆମେ ଜନତାଙ୍କୁ ଦଉଛୁ। ଆପଣ ଦେଖନ୍ତୁ, କାହିଁକି ଏ କଥା ଆମେ କହୁଛୁ ଯେ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ପ୍ରତ୍ୟେକ ନିର୍ବାଚନରେ ଲୋକମାନେ ଆମ ଉପରେ ଅଧିକାରୁ ଅଧିକ ଭରସା କରିଛନ୍ତି। ରବିଦାସ କିଛି ସମୟ ପୂର୍ବରୁ ବରିଷ୍ଠ ସାମ୍ବାଦିକ ଗୋଟେ କଥା କହୁଥିଲେ, ମୁଁ ଅତ୍ୟନ୍ତ ନମ୍ରତାର ସହିତ ସେଥିରେ ଆଉ ଗୋଟିଏ ପଏଣ୍ଟ ଆଡ୍ କରିବାକୁ ଚାହିଁବି ଯେ ଓଡ଼ିଶାର ଲୋକମାନେ ସ୍ପ୍ଲିଟ୍ ଭୋଟିଂ କରୁଛନ୍ତି। ସ୍ପ୍ଲିଟ୍ ଭୋଟିଂର ଗୋଟିଏ ଏକ୍ସାମ୍ପଲ 2019ରେ ଦେଖାଗଲା, 2014 ବି ନିର୍ବାଚନ ଆମେ ଦେଖିଥିଲୁ, 2014ରେ ଆପଣ ଦେଖନ୍ତୁ 20 ସିଟ୍ ଲୋକସଭାରେ ବିଜୁ ଜନତା ଦଳ ପାଖକୁ ଆସିଥିଲା, ମାତ୍ର ଗୋଟିଏ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଥିଲା। 2019ରେ ଆମେ ସ୍ପ୍ଲିଟ୍ ଭୋଟିଂ ଦେଖିଲେ, ୟାର ଅର୍ଥ ନୁହଁ ଯେ 2024ର ନିର୍ବାଚନରେ ଯୋଉଟା ଡ୍ୟୁ ଟାଇମ୍ରେ ହବାର ଅଛି ସେଇଥିରେ ବି ଲୋକ ସ୍ପ୍ଲିଟ୍ ଭୋଟିଂ କରିବେ, ଏ ଗୋଟିଏ ଆକଳନ ହେଇପାରେ, କିନ୍ତୁ ଏହା ଯେ ଶତ ପ୍ରତିଶତ ସତ ତାକୁ ଭାବିବା ବି ଭୁଲ ହେଇପାରେ। ଜନସାଧାରଣ କୋଉ ଆଧାରରେ ଚିନ୍ତା କରନ୍ତି, ରାଜନୈତିକ ଦଳକୁ ଚିନ୍ତା କରନ୍ତି, କିନ୍ତୁ ଗତ 5 ବର୍ଷ ତଳର ଟ୍ରେଣ୍ଡକୁ ଦେଖିଲେ ଏହି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ, କାରଣ ମୋଦି ଲହର ରହିପାରେ ଏବଂ ସେ ଭିତରେ ଯଦି ଗୋଟିଏ ସହିତ ଭୋଟ ହୁଏ ସ୍ପ୍ଲିଟ୍ ହୋଇ ବି ପାରେ, ଏ ସମ୍ଭାବନାକୁ ମଧ୍ୟ ଏଡାଯାଇ ନପାରେ। ଆପଣ ତ ଆଶାବାଦୀ ରହିବେ, ଆପଣ ତ 2014 ରେ ଏକ୍ସାମ୍ପଲ ଦେଖିବେ ନା, 2014ରେ ବି ଦେଶରେ ଭାରତୀୟ ଜନତା ପାର୍ଟିର ଲହର ଥିଲା, ବିଜୁ ଜନତା ଦଳ କେତେ ସିଟ୍ ପାଇଲା, 20 ସିଟ୍ ପାଇଥିଲା ପାର୍ଲାମେଣ୍ଟରେ, ଭାରତୀୟ ଜନତା ପାର୍ଟି ଗୋଟିଏ ଆସନ ଜିତିଲା, ସୁନ୍ଦରଗଡ଼ରୁ ଶ୍ରୀଯୁକ୍ତ ଜୁଏଲ ଓରାମ ଜିତିଥିଲେ। 2019ରେ ଆପଣ ସ୍ପ୍ଲିଟ୍ ଭୋଟିଂ ଦେଖିଲେ, ସ୍ପ୍ଲିଟ୍ ଭୋଟିଂ ତା ପୂର୍ବରୁ କେବେ ବି ଓଡ଼ିଶା ରାଜନୀତିରେ ଦେଖାଯାଇନି, କମ୍ ସେ କମ୍ ମୁଁ ଯେତିକି ଦୂର ଜାଣିଛି। ତେଣୁ 2024ରେ ବି ସ୍ପ୍ଲିଟ୍ ଭୋଟିଂ ହବ ତା ନୁହଁ, ଲୋକ ବିଚାର କରିବେ ବିଜେଡି କହିଥିଲା କରିଛି କ'ଣ, ଲୋକ ବିଚାର କରିବେ ବିଜେପି କହିଥିଲା କରିଛି କ'ଣ, ତାକୁ ତଉଲିବେ। ଯୋଉ ସରକାର ଯୋଉ ଦଳ ଲୋକଙ୍କ ବିଶ୍ୱାସ ଭାଜନ ହବ ଜନତା ତାକୁ ଭୋଟ ଦେବେ। ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ବିଜେପି କେତେ ଦୂର ପ୍ରସ୍ତୁତ ଅଛି, ଏହାକୁ ସ୍ୱାଗତ କରିବ କି?